ରେଳ ଲାଇନରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ, ମୃତ୍ୟୁ ସସ୍ପେନ୍ସ, ଜିଆର୍ପି ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଳ ଷ୍ଟେସନ ନିକଟ ରେଳ ଲାଇନ ଟ୍ରାକ୍ରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ମୃତ ଦୁଇ ଜଣ ହେଲେ ଲାଟୋର ଥାନା ଜଳପାଙ୍କେର ଗାଁର ମକାରୁ ରଣା ଓ ହୀରା ରଣା। ଦୁଇ ଜଣଙ୍କ ମୃତଦେହ ରେଳ ଲାଇନ ଟ୍ରାକ୍ ଭିତରେ ପଡ଼ିଥିବା ବେଳେ ଦୁଇ ଜଣଙ୍କ ଦେହରେ କ୍ଷତ ବିକ୍ଷତ ଚିହ୍ନ ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କଣ୍ଟା ପାଞ୍ଚି ଜିଆର୍ପି ପୋଲିସ, ଦୁଇ ଜଣ ବୃଦ୍ଧ ଓ ବୃଦ୍ଧା, ଏକାଏକା ଆତ୍ମହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। କଣ୍ଟା ପାଞ୍ଚିରୁ ଯୁଗଳ କିଶୋର ସବରଙ୍କ ରିପୋର୍ଟ, ଡୁମାଣି ଟିଭି।